ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ହଠାତ୍ ରୁମ୍ରେ ଥିଲି ତ ମୋତେ ଆବାଜ ହେଲା କି ବାଜା ବାଜିବାର। ତ ମୁଁ ହଠାତ୍ ପଦାକୁ ଆସିକି ଦେଖିଲା ବେଳକୁ ଏଠି ଯେଉଁ ପାଖରେ ତାଙ୍କ ଗ୍ରାମ ଦେବତୀ ଅଛନ୍ତି, ତାଙ୍କର ଆଜି ଗାଁରେ ପୂଜା ଚାଲିଛି। ତ ସମସ୍ତେ କଳସ ନେଇକି ଯାଉଛନ୍ତି, କଳସ ବୁଡ଼େଇବେ। ଠାକୁର ଆସନ୍ତି ପ୍ରଥମେ, ତାପରେ ଠାକୁରଙ୍କ ପଛେ ପଛେ ସମସ୍ତେ କଳସ ନେଇକି ଯାଆନ୍ତି। ତାପରେ ମୁଁ ଆଙ୍କୁ କହିଲି କି ଚାଲ ନା, ଆମେ ଟିକେ ବି ଯିବା, ସେ ମନ୍ଦିରଟାକୁ ଦେଖିବା ଆଉ ପୂଜା ହେଉଛି। ସେ ସେଇଠୁ ମୋତେ ନେଇକି ଗଲେ ଆଉ ମୁଁ ଯାଇକି ଦେଖିଲି। ସେଠିକାର ମୋତେ ଡେକୋରେସନ୍ ତ ବହୁତ ହି ବଢ଼ିଆ ଲାଗିଲା ସାଙ୍ଗମାନେ। ଆଉ ଏଠି ମାଆଙ୍କର ପୂଜା ଥିଲା ଆଉ ଏଠିକାର ସବୁ ଜାଗା ଦେଖି ମୋତେ ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ଏଠି ବହୁତ ନିଟ୍ ଆଣ୍ଡ କ୍ଲିନ୍ ସବୁକିଛି। ଆଉ ମାଆଙ୍କୁ ଦେଖିକି ବହୁତ ଖୁସି ବି ଲାଗିଲା। ଆଉ ସାଙ୍ଗମାନେ, ଏଠିକାର ଗୋଟେ କଥା ଜାଣିଛନ୍ତି ଆପଣମାନେ? ଏଠି ନା ଯେଉଁ ଗଛ ଲଗେଇବେ ହେଲେ ଫଳ ଖାଇବେନି। ଆର ମାନେ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଆଗେ ମାଆଙ୍କୁ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଯେଉଁଟା କହିଲି ତାର ଉଦାହରଣ ଦେଖାଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁଟା କହିଥିଲି ହେଉଛି ସେଇଟାର ଉଦାହରଣ। ଏଠି ସଜନା ଗଛ ଲଗେଇବେ ହେଲେ ଫଳ ଶାଗ ଖାଇବେନି କି ଛୁଇଁ ଖାଇବେନି। ଏଠି ଖାଲି ସେମାନେ ସଉକ ପାଇଁ ଲଗାନ୍ତି।